गुड मर्णिंग एव्रिवान समस्त शिक्षक सी बंधू को एस एस ओडी एकाडेडेमी युट्यूब चॅनल स्वागत आर एस एस बी रिक्रुटमेंट बाहेरची दुहजार चौष्ठी पोस्ट समिटी आर्टस प्रत्येक चैप्टर को कवर चप्टर कु कुमु आज फास्ट क्लास देखा तो फास्ट क्लास ओडिया विभागर आज आम्ही लेखा ओ लोखं विषय तो तर को आरंभ करण्यापूर्व जो मे ଚ୍ୟାନେଲ୍କୁ ନୂଆ ଆସୁଛ ନିଶ୍ଚିତ ଭାବରେ ମୁଁ ଆଶା କରିବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ସାଙ୍ଗମାନଙ୍କ ସହିତ ବହୁତରୁ ବହୁତ ମାତ୍ରାରେ ସେୟାର କରିବ କାହିଁକିନା ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ଅନ୍ୟମାନଙ୍କୁ ସେୟାର କରିବା ଦ୍ୱାରା ଗୋଟେ ଫ୍ରେଣ୍ଡ ସର୍କଲ ଅନେକ ହୋଇକି ରହିବ ଏଏସ୍ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଏବଂ ସମସ୍ତେ ଆମେ ଫ୍ରିରେ ପାଠ ପଢ଼ିପାରିବା ତେବେ ଚଲ ଡେରି କରିବାନି ଆଜିର ଭିଡ଼ିଓକୁ ଆରମ୍ଭ କରିବା ଦେଖ ସାତ ଜଣ ରହିଥିଲେ କବି ଓ ଲେଖକ ସେମାନଙ୍କ ବିଷୟରେ ଆମେ ଜାଣିବା ତ ଫାଷ୍ଟ କିଏ ରହିଥିଲେ ନା ଶାରାଳ ଦାସ ଶାଳ ଦାସ କେବେ ଜନ୍ମଗ୍ରହଣ କରିଥିଲେ ପଞ୍ଚଶ ଶତାବ୍ଦୀରେ ଅର୍ଥାତ ଚଉଦଶହ ଚଉତିରିଶରୁ ଚଉଦଶହ ଛଅଷଠି ମଧ୍ୟରେ ଶାଳ ଦାସ କେଉଁ ରାଜାଙ୍କ ସମୟରେ ଜନ୍ମଗ୍ରହଣ କରିଥିଲେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଶାଳ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଅବିଭକ୍ତ କଟକ ଜିଲ୍ଲା ବା ଆଜିର ଜଗତସିଂହପୁର ଜିଲ୍ଲାର କନକପୁର ବା ଝଙ୍କଡ଼ା ଗ୍ରାମରେ ଶାଳ ଦାସଙ୍କ ପିଲାଦିନର ନାମ କ'ଣ ଥିଲା ସିଦ୍ଧେଶ୍ୱର ପରିଡ଼ା କବି ଶାଳ ଦାସ କିଭଳି ଭାବରେ କବିତା ଶକ୍ତି ହାସଲ କରିଥିଲେ ବାଗଦେବ ଶାଳଙ୍କ କୃପାରୁ ସିଦ୍ଧେଶ୍ୱର ପରିଡ଼ାଙ୍କ ନାମ ଶାଳାଦାସ କିପରି ହେଲା ଇଷ୍ଟଦେବୀ ଶାରଳାଙ୍କ ପ୍ରସାଦରୁ ସିଦ୍ଧି ଲାଭ କରିଥିବାରୁ ଶାରଳାପୀଠ କେଉଁଠାରେ ଅବସ୍ଥିତ ଜଙ୍ଖେଇପୁର ପାଟଣା ବା ପରବର୍ତ୍ତୀ କାଳରେ ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକପୁର ଓଡ଼ିଆ ସାହିତ୍ୟର ପ୍ରଥମ ମାଇଲଖୁଣ୍ଟ କେଉଁ ସାହିତ୍ୟକୁ କୁହାଯାଏ ଶାରଳା ସାହିତ୍ୟକୁ ଶାଳାଦାସଙ୍କ ବଡ଼ ଭାଇଙ୍କ ନାମ କ'ଣ ଥିଲା ପରଶୁରାମ ଶାଳାଦାସ କେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ ଶୁଦ୍ର ଜାତିରେ ସେଥିପାଇଁ ତାକୁ ଶୁଦ୍ରମୁନି ଶାଳାଦାସ କୁହାଯାଏ ବା ମାଟିର ମହାକବି ଶାଳାଦାସ ମଧ୍ୟ କୁହାଯାଇଥାଏ ଶାଳାଦାସଙ୍କ ବାପାଙ୍କ ନାମ କ'ଣ ଥିଲା ଯଶବନ୍ତ ଦାସ ଶାଳଦାସଙ୍କ ଆଶ୍ରମର ନାମ କ'ଣ ଥିଲା ମୁନି ଗୋସାଇ ମଠ ପ୍ରଥମ ଓ ଦ୍ୱିତୀୟ ଜନ୍ମରେ ଶାଳ ଦାସଙ୍କ ନାମ କ'ଣ ଥିଲା ପ୍ରଥମ ଜନ୍ମରେ କାଳିଦାସ ଦ୍ୱିତୀୟ ଜନ୍ମରେ ମହାକାଳୀ କବି କାଳିଦାସ ଚାରି ଜନ୍ମରେ କେତେ ଲକ୍ଷ ପଦ ରଚନା କରିଥିଲେ ଷାଠିଏ ଲକ୍ଷ ମାନେ ପ୍ରତି ଜନ୍ମରେ ସେ ପନ୍ଦର ଲକ୍ଷ ଲେଖା ପଦ ରଚନା କରିଥିଲେ ତାପରେ ଦେଖ ଶାଳ ଦାସ ଶିବଙ୍କ ଦ୍ୱାରପାଳ ଭାବରେ କେଉଁ ନାମରେ ପରିଚିତ ଥିଲେ ନନ୍ଦିକେଶ୍ୱର ଶାରଳା ଦାସ କେଉଁ କେଉଁ ପୁସ୍ତକ ରଚନା କରିଥିଲେ ବିଲଙ୍କା ରାମାୟଣ ମହାଭାରତ ଚଣ୍ଡିପୁରାଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା ବିଲଙ୍କା ରାମାୟଣର ପ୍ରସଙ୍ଗ କେତେରୁ କେତେ ସ୍ୱର୍ଗ ମଧ୍ୟରେ ରହିଛି ସପ୍ତଦଶରୁ ଚତୁର୍ବିଂଶ ସ୍ୱର୍ଗ ମଧ୍ୟରେ ରହିଛି ବିଲଙ୍କା ରାମାୟଣର କଥାବସ୍ତୁ କେଉଁଥିରୁ ଆରମ୍ଭ ଶିବ ପାର୍ବତୀଙ୍କ କଥା କଥପକଥନରୁ କବିଙ୍କ ପ୍ରଥମ ରଚିତ ଗ୍ରନ୍ଥର ନାମ କ'ଣ ବେଲଙ୍କା ରାମାୟଣ ବେଲଙ୍କା ରାମାୟଣ କେଉଁ ବୃତ୍ତରେ ରଚିତ ଦାଣ୍ଡି ବୃତ୍ତରେ କାହିଁକି ନା ଭାଗବତ ଯେମିତି ପ୍ରତ୍ୟେକ ପଦ ସମାନ ତାହା ସେଭଳି ସମାନ ନୁହେଁ ତେଣୁ ଯଦି ପ୍ରଥମ ପଦ ତେଇଶ ଅକ୍ଷର ରହିଛି ଦ୍ୱିତୀୟ ପଦ ରହିଛି ନଅ ଅକ୍ଷର ବିଶିଷ୍ଟ ତେଣୁ ସେଥିପାଇଁ ଏଇଟା ଦାଣ୍ଡି ବୃତ୍ତରେ ରଚିତ ସୁଦ୍ରମୁନିଙ୍କ ମହାଭାରତର ପର୍ବ ସଂଖ୍ୟା କେତେ ଅଠର ଆଦିକବି ରୂପେ କିଏ ପରିଚିତ ଶାଳାଦାସ ତାଙ୍କ ମଧ୍ୟ ମାଟିର ମହାକବି କୁହାଯାଇଥାଏ ଶୁଦ୍ରମଣି ଶାଳଦାସ ମଧ୍ୟ କୁହାଯାଇଥାଏ ଓଡ଼ିଆ ସାହିତ୍ୟର ମହାକାବ୍ୟ କାହାକୁ କୁହାଯାଏ ଶାଳା ମହାଭାରତକୁ ଓଡ଼ିଆ ସାମାଜିକ ଜୀବନର ବିଶ୍ୱକସ କାହାକୁ କୁହାଯାଏ ଶାଳା ମହାଭାରତକୁ ତା'ପରେ ଦେଖ ଆସ ଦେଖିବା ଶାଳା ମହାଭାରତରେ ସବୁଠାରୁ ବଡ଼ ପାଦର ଅକ୍ଷର ସଂଖ୍ୟା ଓ ସାନ ପାଦର ଅକ୍ଷର ସଂଖ୍ୟା କେତେ ବଡ଼ପଦର ଅକ୍ଷର ସଂଖ୍ୟା ବତିଶ ଓ ସାନପାଦର ଅକ୍ଷର ସଂଖ୍ୟା ହେଲା ନଅ ସୁଦରମୁଣି ଶାଳଦାସ ଏଠାରେ ମୁନି ଶବ୍ଦଟିର ଅର୍ଥ କ'ଣ କବି ବା ଶାସ୍ତ୍ରକାର ଶାଳା ମହାଭାରତର ଶଳକ ସଂଖ୍ୟା କେତେ ଏକ ଲକ୍ଷ ମାଟିର ମହାକବି ରୂପେ କିଏ ପରିଚିତ ଶାଳାଦାସ ଏବେ ଦେଖ ଦେଖିବା ଦ୍ୱିତୀୟ କବି ଯେ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ରୀତିଯୁଗର ସର୍ବଶ୍ରେଷ୍ଠ କବି କିଏ ଉପେନ୍ଦ୍ର ଭଞ୍ଜ ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମଗ୍ରହଣ କରିଥିଲେ উপেন্দ্ৰ ভঞ্জ গঞ্জাম জিলাৰ ঘুমছু ৰাজবংশৰে অৰ্থাৎ ভঞ্জবংশ জন্মগ্ৰহণ কৰিলে উপেন্দ্ৰ ভঞ্জ কেমগ্ৰহণ কৰিলে খ্ৰীষ্টাব্দ ষোল্লশ অশীৰু সতৰশ কোডিয়ে মধ্য উপেন্দ্ৰ ভঞ্জ পি নাম কণ নীলকণ্ঠ ভঞ্জ উপেন্দ্ৰ ভঞ্জ পিতহ নাম কণ ছিল ধনঞ্জয় ভঞ্জ ধনঞ্জয় ভঞ্জ ৰ অক্ষ ৰখি কেও কাব্য ৰচনা কৰিলে ৰঘুনাথ বিলাস ଭଞ୍ଜ ବଂଶରେ ରାଜପଥ ପାଇଁ ବିଦ୍ରୋହ ହେବାରୁ ସେ କେଉଁ ରାଜଙ୍କ ପାଖରେ ଆଶ୍ରୟ ଗ୍ରହଣ କରିଥିଲେ ନୟାଗଡ଼ ରାଜା ପୁରୁଷୋତ୍ତମ ମାନ୍ଧାତା ନୟାଗଡ଼ ରାଜା ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ପ୍ରଦାନ କରିଥିଲେ ବୀରବର ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି ପ୍ରସିଦ୍ଧ କବି ହୋଇଥିଲେ ରାମତାରକ ମନ୍ତ୍ର ଉପେନ୍ଦ୍ର ଭଞ୍ଜ କେଉଁ ରାଜଜମାକୁ ପ୍ରଥମ ଏବଂ କେଉଁ ରାଜା ମାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ନୟାଗଡ଼ ରାଜଜେବାକୁ ପ୍ରଥମ ଏବଂ ବାଣପୁର ରାଜଜେବାଙ୍କୁ ଦ୍ୱିତୀୟ ବିବାହ କରିଥିଲେ କର୍ଦ୍ଧା ରାଜା ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ପ୍ରଦାନ କରିଥିଲେ ମଙ୍ଗରାଜ ଉପାଧି ବୁଗୁଡ଼ାର ସିଦ୍ଧ ଗୁମ୍ଫାରେ ସେ କେଉଁ ମନ୍ତ୍ର ଜପ କରି ସିଦ୍ଧିତ୍ୱ ପ୍ରାପ୍ତି ହୋଇଥିଲେ ବାଣୀ ଆରାଧନା ଉପେନ୍ଦ୍ର ଭଞ୍ଜ କେତେକଟି କାବ୍ୟ ରଚନା କରିଥିଲେ ଷାଠିଏଟିରୁ ଅଧିକ ଉପେନ୍ଦ୍ର ଭଞ୍ଜଙ୍କର ରାମଭକ୍ତିର କାବ୍ୟକ୍ଷମଟି ବୈଦେଶ ବିଳାସ ସ ଅକ୍ଷର ନିୟମରେ କବି କେଉଁ କାବ୍ୟ ରଚନା କରିଥିଲେ ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜଙ୍କର ଦୁଇଟି ଔପନ୍ୟାସିକ ପ୍ରେମକାବ୍ୟର ନାମ କ'ଣ ଲାବଣ୍ୟବତୀ ଓ କଟି ବ୍ରହ୍ମାଣ୍ଡ ସୁନ୍ଦରୀ କ ଅକ୍ଷର ନିୟମରେ ସେ କେଉଁ କାବ୍ୟ ରଚନା କରିଥିଲେ କଳା କୌତୁକ ବ ଅକ୍ଷର ନିୟମରେ ସେ କେଉଁ କାବ୍ୟ ରଚନା କରିଥିଲେ ବୈଦୀଶ ବିଳାସ ଅବନା ନିୟମରେ ସେ କେଉଁ ପୁସ୍ତକଟି ଲେଖିଥିଲେ ଅବନା ରସ ତରଙ୍ଗ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କସ ଗ୍ରନ୍ଥର ନାମ କ'ଣ ଗୀତାଭିଧାନ ଏଇଟା ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚନ ନୈଷଧ କାବ୍ୟ ଆଦର୍ଶରେ ସେ କେଉଁ ଦୁଇଟି କାବ୍ୟ ରଚନା କରିଥିଲେ ଲାବଣ୍ୟବତୀ ଓ କଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜ ଗ୍ରନ୍ଥାବଳୀ ନାମରେ କେତେକୋଟି ପୁସ୍ତକ ପ୍ରକାଶିତ ଚାରିଖଣ୍ଡ ମୁଁ ଆପଣମାନଙ୍କ ପାଇଁ ପ୍ରଥମରୁ ଯେଉଁ କ୍ଲାସ୍ ନେଇକି ଆସିଛି ଆଉ କାହାରି ବି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ପଡ଼ିବ ନାହିଁ ଯଦି ଏଇ ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ହୋଇକି ରହିବେ ମୁଁ ପ୍ରତ୍ୟେକ ଟପିକ୍ର ପୁରା ହଣ୍ଡ୍ରେଡ଼ ରୁ ହଣ୍ଡ୍ରେଡ଼୍ ପରସେଣ୍ଟ କୋଶ୍ଚିନ୍ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି ତୁମେମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କର ସାଙ୍ଗଙ୍କ ସହିତ ବହୁତ ମାତ୍ରାରେ ସେୟାର୍ କର ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ ଅଲ୍ ଦା ବେଲ୍ ନୋଟିଫିକେସନ୍ ଆଇକନ୍ ଉପରେ କ୍ଲିକ କରିଦିଅ କାହିଁକି ନା ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚ ପାରିବ ଉପେନ୍ଦ୍ର ଭଞ୍ଜ ଗ୍ରନ୍ଥାବଳୀ ନାମରେ କେତେ ଗୋଟିଏ ପୁସ୍ତକ ପ୍ରକାଶିତ ଚାରି ଖଣ୍ଡ ଉପେନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ ଭଞ୍ଜ ଯୁଗକୁ ଅନ୍ୟ କେଉଁ ନାମରେ ନାମିତ କରାଯାଏ ରୀତି ଯୁଗ ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟ ଏକ ଅଳଙ୍କାର ଗ୍ରନ୍ଥ ଅଟେ ରସ ପଞ୍ଚକ ପୌରାଣିକ କଥାବସ୍ତୁ ଅବଲମ୍ବନରେ ସେ ସେ କେଉଁ କାବ୍ୟ ସବୁ ରଚନା କରିଥିଲେ ବୈଦେଶ ବିଳାସ ସୁଭଦ୍ରା ପରିଣୟ ଅବନାରସ ତରଙ୍ଗ କଳା କୌତୁକ ଛାନ୍ଦ ଭୂଷଣ ତାଙ୍କର କେଉଁ ସବୁ କାବ୍ୟଗୁଡ଼ିକ କାଳ୍ପନିକ ବା ଔପନ୍ୟାସିକ କଥାବସ୍ତୁ ଅବଲମ୍ବନ ରଚିତ ଲାବନ୍ୟବତୀ ପ୍ରେମ ସୁଧାନିଧି ରସିକ ହାରାବଳି ସୁବର୍ଣ୍ଣରେଖା ରସଲେଖା କଟି ବ୍ରହ୍ମାଣ୍ଡ ସୁନ୍ଦରୀ ରୀତିଯୁଗର କେଉଁ କବିଙ୍କୁ କବିଗୁରୁ ବା କବି ସମ୍ରାଟ ବୋଲି କୁହାଯାଏ ଉପେନ୍ଦ୍ର ଭଞ୍ଜ ଉପେନ୍ଦ୍ର ଭଞ୍ଜଙ୍କର କେଉଁ ସବୁ ଗ୍ରନ୍ଥ ବର୍ତ୍ତମାନ ସୁଦ୍ଧା ପ୍ରକାଶିତ ହୋଇସାରିଛି ପ୍ରେମସୁଧାନିଧି ସୁବର୍ଣ୍ଣରେଖା ରସ ଲେଖା ଅବନାରସୁ ତରଙ୍ଗ କଳାକୌତୁକ ଲାବଣୀ ନିଧି ଚୌପଦୀ ଭୂଷଣ ରାମ ଲୀଳାମୃତ ଚୌପହରୀ ଚୌପହରା ସୁଭଦ୍ରା ପରିଣୟ ରସିକ ହାରାବଳି ପଜାରାବଲୀ ରସ ପଞ୍ଚକ ଯମକରାଜ ଚୌତିଷା ଭାବବତୀ ଚୌପଦୀ ଚନ୍ଦ୍ର

ଜଗନ୍ନାଥ ଦାସଙ୍କ ଓଡ଼ିଆ ବୈଷ୍ଣବ ସମ୍ପ୍ରଦାୟର ମଠର ନାମ କ'ଣ ବଡ଼ ଓଡ଼ିଆ ମଠ ତାଙ୍କ ବାପା କେଉଁ ଉପାଧି ପାଇଥିଲେ ପୁରାଣ ପଣ୍ଡା ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ ଭାଦ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ରାଧାଷ୍ଟମୀ ତିଥିରେ ସଂସ୍କୃତ ଭାଷାରେ ଜଗନ୍ନାଥ ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ ଉପାସନା ଶତକମ୍ କୃଷ୍ଣ ଭକ୍ତି କଳ୍ପଲତା ଜଗନ୍ନାଥ ଶରଣମ୍ବୋଧି ଶରଣୀ ନିତ୍ୟଗୁପ୍ତମାଳା ନୀଳାଦ୍ରି ଶତକମ୍ ପ୍ରେମ ସୁଧାମ୍ବୁଧି ଶ୍ରୀ ରାଧାରସମଞ୍ଜରୀ ମୃଗୁଣୀ ସ୍ତୁତି ଓଡ଼ିଆ ଭାଷାରେ ଜଗନ୍ନାଥ ଦାସ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ ଭାଗବତ ଗୁଣ୍ଡିଚାବିଚେ ଗଲକ ସାରନ୍ଧାର ଶୈବାଗମ୍ ଭାଗବତ ଷଳ ଚୌପଦୀ ସତ୍ସଙ୍ଗ ବର୍ଣ୍ଣନ ଅର୍ଥ କୋଇଲି ଗୁପ୍ତ ଭାଗବତ ତୁଳା ଭିଣା ଉଷା ହରଣ ଅଷ୍ଟଶାନ୍ତ ବିଶିଷ୍ଟ ଗୋଟିଏ କାବ୍ୟ ଦାରୁବ୍ରହ୍ମ ଗୀତା ଓ ଗଜସ୍ତୁତି ତାଙ୍କର ଗୁଢ଼ତତ୍ଵ ସମ୍ବଳିତ ରଚନା କେଉଁଟି ତୁଳାଭିଣା ଓଡ଼ିଆ ଭାଗବତର ସେ କେତେ ଗୋଟିଏ ସ୍କନ୍ଦ ରଚନା କରିଥିଲେ ଏଗାର ଗୋଟି ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଦକୁ କେଉଁ କବି ରଚନା ବା ସଂସ୍କୃତିରୁ ଅନୁବାଦ କରିଥିଲେ କବି ମହାଦେବ ଦାସ ତାର ବର୍ତ୍ତମାନ ଦେଖିବା ଭୀମ ଭହିଙ୍କ ବିଷୟରେ ଭୀମ ଭାଇ କ'ଣ କ'ଣ ସବୁ ବହି ରଚନା କରିଥିଲେ ଆଦିଅନ୍ତ ଗୀତା ଶ୍ରୁତି ନିଷେଧ ଗୀତା ନିର୍ବେଦ ସାଧନ ଅଷ୍ଟକ ବିହାରୀ ଗୀତା ବ୍ରହ୍ମ ନିରୂପଣ ଗୀତା ପଦ୍ମକଳ୍ପ ଭଜନ ମାଳା ବ୍ରହ୍ମ ଚାଳକ ଶ୍ରୁତି ଚିନ୍ତାମଣି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହି ତାଙ୍କର ଚଉତିଷା ମଧୁଚକ୍ର ଭୀମ ଭୋଇ କେବେ ଜନ୍ମଗଗ୍ରହଣ କରିଥିଲେ ଅଠରଶହ ପଞ୍ଚାବନ ମସିହା କେଉଁଠି ନା ସମ୍ବଲପୁର ରେଢ଼ାଖଲ ଅନ୍ତର୍ଗତ ଗ୍ରାମଡ଼ିହା ଗ୍ରାମରେ ଭୀମଭାଇ କେବେ ଦେହତ୍ୟାଗ କରିଥିଲେ ଉଣେଇଶହ ଏକାବନ ଆଉ ଗୋଟିଏ ଗୋଟିଏ ଜାଗା ରହିଛି ଅଠରଶହ ପଞ୍ଚାନବେ ଅନ୍ଧ ଓଡ଼ିଆ କବି ଭାବରେ କିଏ ପରିଚିତ ଭୀମ ଭୋଇ ଭୀମ ଭାଇ କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲେ କନ୍ଧ ସମ୍ପ୍ରଦାୟର ଭୀମଭାଇ କାହାଠାରୁ ଦୀକ୍ଷା ନେଇଥିଲେ ମହିମା ଗୋସାଇଙ୍କ ଠାରୁ ଭୀମଭୋଇ କେଉଁ ଧର୍ମ ପ୍ରଚାର କରିଥିଲେ ଅଲେଖ ବା ମହିମା ଧର୍ମ ସେ କେଉଁ ପୁସ୍ତକ ରଚନା କରିଥିଲେ ସ୍ତୁତି ଚିନ୍ତାମଣି ପ୍ରାଣିକ ଆରତ ଦୁଃଖ ଅପ୍ରାମିତ ଦେଖୁ ଦେଖୁ କେବା ସହହୁ ମଜିପାନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ଏହା କାହାର ଉକ୍ତି ଭୀମ ଭାଇଙ୍କର କେଉଁଠାରେ ମହିମା ଗୋସେଇଙ୍କର ଗାଦି ରହିଛି ଢେଙ୍କାନାଳ ଜିଲ୍ଲାରେ ଭୀମଭାଇ କେଉଁ କବି ଅଟନ୍ତି ସନ୍ତ କବି ଫକୀରମୋହନ ସେନାପତିଙ୍କ ବିଷୟରେ ଦେଖିବା ବ୍ୟାସକବି ରୂପେ କିଏ ପରିଚିତ ଫକୀରମୋହନ ସେନାପତି ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାସପୁରଠାରେ ସେ କେବେ ଜନ୍ମଗ୍ରହଣ କରିଥିଲେ ଖ୍ରୀଷ୍ଟାବ୍ଦ ଅଠରଶହ ତେୟାଳିଶ ଫକୀରମୋହନ କେବେ ମୃତ୍ୟୁବରଣ କରିଥିଲେ ଉଣେଇଶହ ଅଠର ମସିହାରେ ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ରଚନା କରିଥିଲେ ଓ କ'ଣ କ'ଣ ଚାରୋଟି ଛମା ଆଠ ମାମୁଁ ଲଛମା ପ୍ରାୟଶିତ ଫକୀରମୋହନ ସେନାପତିଙ୍କ ରଚିତ ପ୍ରଥମ ଗଳ୍ପର ନାମ କ'ଣ ରେବତୀ ଫକୀରମୋହନ କେତୋଟି ଗଳ୍ପ ରଚନା କରିଥିଲେ କୋଡ଼ିଏଟି ଫକୀର ମୋହନଙ୍କ କେଉଁ ଗଳ୍ପ ଅଠରଶହ ଷାଠିଏରେ ବଦଦାୟନୀ ପତ୍ରିକା ପ୍ରକାଶିତ ହୋଇଥିଲା ଲଛମ ନିଆଁ ଫକୀରମୋହନଙ୍କ ଗଳ୍ପଗୁଡ଼ିକ କେଉଁଥିରେ ସ୍ଥାନିତ ହୋଇଛି ଗଳ୍ପ ସ୍ୱଳ୍ପ ପ୍ରଥମ ଓ ଦ୍ୱିତୀୟ ଭାଗ তাৰ কোডি গোটেই গল্পৰ নাম কণ ৰেৱতী বা পংগুণ বা ৰাহানী মৌনা মৌনি পুনমিক হাৱ ডাকমী কালিকা প্ৰসাদ কৰব কমলপ্ৰসাদ কৰব ধূলি হাৱ চুনা বহু পেণ্টেণ্ট মেডিচিন বিৰেই বিচা ৰাণ্ডি পোহা বগলা বগলী শব্য় জমিদাৰ অজানাতি কথা মাধ মাহ কন্যা সুনা অধৰ্মাৰুডি মন্ত্ৰ ଫକୀରମୋହନଙ୍କ କବିତା ସଂକଳନର ନାମ କ'ଣ ଉତ୍କଳ ଭ୍ରମଣ ପୁଷ୍ପମାଳା ଉପହାର ପୂଜାଫୁଲ ପ୍ରାର୍ଥନା ଅବସର ବାସରେ ଧୂଳି ଆଉ କୌଣସି ବି କୋଶ୍ଚିୟନ୍ ବାହାରୁ ଆସିପାରିବନି ଯେଉଁମାନେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଭାବରେ ଭଲ ଭାବରେ ଏସ୍ଏସ୍ ପି ଏକ୍ଜାମ ପାଇଁ ପ୍ରସ୍ତୁତ ହୋଇପାରିବେ ଫକୀର ମୋହନ ରଚନା କରିଥିବା କାବ୍ୟର ନାମ କ'ଣ ବୌଦ୍ଧାବତାର ଉତ୍କଳର ବିଭିନ୍ନ ସୌନ୍ଦର୍ଯ୍ୟ ସମସ୍ୟା ଓ ଜନଜୀବନର କଥା ଫକୀର ମୋହନଙ୍କ କେଉଁ କବିତାରେ ରଚିତ ଉତ୍କଳ ଭ୍ରମଣ ଫକୀର ମୋହନ ଙ୍କ ଆତ୍ମଚରିତର ନାମ କ'ଣ ଫକୀରମୋହନଙ୍କ ଆତ୍ମଚରିତ ଆତ୍ମଜୀବନ ଚରିତ ଆତ୍ମଚରିତ ବା ଆତ୍ମଜୀବନ ଚରିତ ସେ କେଉଁ ପୁସ୍ତକର ଅନୁବାଦ କରିଥିଲେ ରାମାୟଣ ମହାଭାରତ ଆଉ ଶ୍ରୀମଦ୍ ଭାଗବତ ଗୀତା ଓଡ଼ିଆ ସାହିତ୍ୟରେ କିଏ କଥା ସମ୍ରାଟ ରୂପେ ପରିଚିତ ଫକୀର ମୋହନ ବ୍ରାହ୍ମଣାନଙ୍ଗ ସନ୍ଧ୍ୟା ପଦ୍ଧତି କାହାର ରଚନା ଫକୀରମୋହନ ସମବାୟ ଋଣ ସମିତି ଓ ଛାନ୍ଦଜ୍ୟ ଉପନିଷଦ କିଏ ରଚନା କରିଥିଲେ ଫକୀରମୋହନ তাৰপিছত প্ৰথম দেখিব গোপাল প্ৰভা বিষয়ে গোপাল প্ৰভা কেৱা জন্মগ্ৰহণ কৰিছিল অঠৰশ বাস্তৰি কটজিলৰপুৰ ঠাই গোপাল বৃত্তিৰে কণ ঠাইছিল অকিল পূৰ্ণচন্দ্ৰিয়া ভাষা কশ কি ৰচনা কৰিছিল গোপাল প্ৰভা পূৰ্ণচন্দ্ৰ ভাষা কেতে খণ্ড অটে সাত খণ্ড অটে ওড়িয়া ভাষাৰ কোণাৰক কা কোৱা যায় পূৰ্ণচন্দ্ৰ ভাষা কশ গোপালচন্দ্ৰৰ ৰম্য ৰচনা গুড়িকৰ নাম কণ ভাগৱত টুংগীৰে সন্ধিয়া বাই মাহী পাঞ্জী ননা বস্তানী উৎকল কাহণী পৃথিৱীৰ ভাষা কোষ মতে সবঠাটো বড় ভাষা কোষৰ নাম ক' পূৰ্ণচন্দ্ৰ ভাষা কোষ কপিনাথ মহ শেষ কবিষয়ে দেখিবা বা উপন্যাস বিষয়ে দেখিবা কপিনাথ মহ কেমগ্ৰহণ কৰিলে উনৈছশ চৌদ কটক জিলা স্থিত নাগৱী গাঁও সেইবাবে মৃত্যুবৰণ কৰিলে উনৈছশ একানবে মছা সেই চৰকাৰী চাকিৰে কেও পদবীৰে ঠাই মুকৰিৰ কেও উপন্যাস গুড়িক আদিবাসী জীৱন ধাৰ ধাৰ উপন্যাস ଦାଦି ବୁଢ଼ା ପରଜା ଅମୃତର ସନ୍ତାନ ଶିବ ଭାଇ ଅପହଞ୍ଚ ଅନାମ କେଉଁ ଉପନ୍ୟାସ ଗୁଡ଼ିକ ତାଙ୍କର ସାମାଜିକ ଜୀବନଧର୍ମୀ ଉପନ୍ୟାସ ଅଟେ ହରିଜନ ରାହୁ ଛାୟା ଦାନାପାଣି ମାଟିମୋଟାଳ ଆକାଶ ସୁନ୍ଦରୀ ବୁନ୍ଦାଇ ପାଣି ତାଙ୍କର ଗଳ୍ପଗୁଡ଼ିକର ନାମ କ'ଣ କାଶଫୁଲ ଗୁପ୍ତଗଙ୍ଗା ଉଡ଼ନ୍ତା ଖଇ ପିମ୍ପୁଡ଼ି ତାଙ୍କ ଦ୍ୱାରା ରଚିତ ଗଦ୍ୟ ଗ୍ରନ୍ଥର ନାମ କ'ଣ କଳା ଶକ୍ତି ପଣ୍ଡିତ ଗୋପବନ୍ଧୁଙ୍କ ଉପରେ ସେ କେଉଁ ଗଦ୍ୟ ପୁସ୍ତକ ରଚନା କରିଥିଲେ ଉତ୍କଳ ମଣି অমৃতর সন্তান উপন্যাসপ্রে তাঁর কেউ পাধি পুরস্কার মিলে কেন্দ্র সাডেমি উনিশশো পঞ্চাবন ও সার কেউ উপন্যাসিক জ্ঞানপীঠ পুরস্কার মিলে প্রথম কপিরাথ মহান্তি মাটি মটাল মঠাল উপন্যাসপ্রে কেবে জ্ঞানপীঠ পুরস্কার মিছিল উনিশশো তেস্তর পদভূষণ পুরস্কার তাকে কেবে উনিশশো একাশি সে কতোটি উপন্যাস রচনা করে চব্বিশটি সে কতোটি গল্প রচনা করে দশটি সে কেউটি সমাজবিজ্ঞানর অধ্যাপক লে সানেজস স্টেট ইউনিভার্সিটি কোটি সেটা অমেকিক সে কতোটি নাটক লিখিলে তিনটি সে কতোটি আত্মজীবনী রচনা করে দুইটি সে কতোটি নিবন্ধ রচনা করে দুইটি কন্ধ গড়া ও সৌরা উপরে সে কতোটি বই লিখিলে পাঁচটি ডিওল টলস্টইক পুস্তক সে ওড়ে অনুবাদ করে ওয়ার অ্যান্ড পিসর কেউ পুস্তক তাঁর অন্য এক অনুবাদ কৃতি যোগাযোগ ছাই আলু গল্প সংকলনার কতোটি গল্প স্থান পাইছি পাঁচটি তাঁর কোড়িটি উপন্যাস কণ কণ এই সমস্ত উপন্যাস গুড়ি তাঁক রয়েছে অমৃতর সন্তান উনিশশো ষড়চালিশটা লেখিকি প্রথমে কেন্দ্র সাথে একাডেমি পুরস্কার পাই আটি মোটাল জ্ঞানপীঠ পুরস্কার সাইর গল্পগুড়িকর নাম সব রয়েছে তাঁর আত্মজীবন নাম কোণ স্রোত চারটি ভাগ রয়েছে তাঁকা রচিত জীবনী পুস্তকর নাম কোণ দীপজ্যোতি উৎকলমণি ধোলি মাটি সন্থ তা বিষয়ে না গপবন্ধু চৌধুরী তাঁর দ্বারা রচিত নাটকর নাম কণ মুক্তি পথে দিন দ্বীপরে মহাপুরুষ তাঁর দ্বারা রচিত প্রবন্ধর নাম প্রেমর নিয়তি কলা শক্তি বায়া বক তা দ্বারা অনুবাদ গ্রন্থর নাম কোণ ভারত আজি ও কাল বুঝা মন যোগাযোগ কথা ও ভারতী যুদ্ধ ও শান্তি মো বিষয় বিশ্ববিদ্যালয় সে ভাষা ভিত্তিক কেউ পুস্তক রচনা করে গদ্বা ভাষা পরিচয় কুন্দি কন্ধ ভাষাত্ব কুভিলে কুটি নেহ পনতু কন্ধপর স্রোত ও সঙ্গীত সৌরা ভাষা ସଭ୍ୟତ ଲ୍ୟାଣ୍ଡ ନେହେରୁ ପୁରସ୍କାର କେବେ ପାଇଥିଲେ ଉଣେଇଶହ ସତୁରି ଓଡ଼ିଆରେ ସର୍ଜନାତ୍ମକ ଲେଖା ପାଇଁ ୟୁଜି ସି ତରଫରୁ କେବେ ଫେଲୋସିପ୍ ପାଇଥିଲେ ଉଣେଇଶହ ଅଣାଅଶୀ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଡିଗ୍ରୀ କେବେ ପାଇଥିଲେ ଉଣେଇଶହ ଛସ୍ତରି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ গোটে গোটে সবসক্রাইব করবেও সাং সহ বহু মাত্রায় সেয়ার করেদেবে আপনার গোটে গোটে সবসক্রাইব আরও আপনার গোটে গোটে সেয়ার মতো মোটিভেট করি পরবর্তী সময় আপনারা প্রত্যেক টপিক ওয়াইজ ভিডিও আনবি যাদারা কি আপনার মানে উপকৃত হবেন এবং পরীক্ষায় বহু ভালো স্কোর করে পে রাশি জয় জগন্নাথ ভিডিওটি ভালো লাগে সবসক্রাইব করতে আদৌ ভুল না